ନୂଆ ରାସନ କାର୍ଡ ବଣ୍ଟନ ନେଇ ମୋହନ ସରକାରଙ୍କ ବଡ଼ ଘୋଷଣା। ଯୋଗ୍ୟ ହିତାଧିକାରୀଙ୍କୁ ବଣ୍ଟନ ହେବ ନୂଆ ଆଉ ରଙ୍ଗୀନ ରାସନ କାର୍ଡ। ଅଯୋଗ୍ୟମାନଙ୍କ ନାଁ କଟିଛି। ଭୂତ ରାସନ କାର୍ଡଧାରୀ ମଧ୍ୟ ଆଉ ପାଇବେନି ରାସନ ସାମଗ୍ରୀ। ହଁ ଦର୍ଶକ ବନ୍ଧୁ, ଏମାନଙ୍କୁ ମିଳିବ ରଙ୍ଗୀନ ରାସନ କାର୍ଡ। ନୂଆ ରାସନ କାର୍ଡ ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। 22 ତାରିଖ ସୁଦ୍ଧା ନୂଆ ରାସନ କାର୍ଡ ପ୍ରିଣ୍ଟ ସହିତ ଲାମିନେସନ କରି ସମ୍ପୂର୍ଣ୍ଣ ପ୍ରସ୍ତୁତ କରିବାକୁ କୁହାଯାଇଥିଲା। ଏହାପରେ ଜିଲ୍ଲାପାଳଙ୍କ ଦ୍ୱାରା ନିର୍ଦ୍ଧାରିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାସନ କାର୍ଡ ବଣ୍ଟନ କରାଯିବ। ପଞ୍ଚାୟତରାଜ ଦିବସରେ ହିତାଧିକାରୀଙ୍କୁ ମିଳିବ ନୂଆ ରାସନ କାର୍ଡ। ଏପ୍ରିଲ 24ରେ ନୂଆ ରାସନ କାର୍ଡ ବଣ୍ଟନ କରିବେ ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପୁରୀରେ ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ପର୍ଯ୍ୟାୟକ୍ରମେ 5,90,000 ନୂଆ ରାସନ କାର୍ଡ ବାଣ୍ଟିବେ ସରକାର। ଅନ୍ୟପକ୍ଷେ ଜିଲ୍ଲାପାଳମାନଙ୍କୁ ଆଜି ସୁଦ୍ଧା ନୂଆ ରାସନ କାର୍ଡ ପ୍ରିଣ୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏବେ ବି 25 ଲକ୍ଷ ହିତାଧିକାରୀ ଇ କେୱାଇସି କରିନାହାନ୍ତି। ସେମାନଙ୍କୁ ଯାଞ୍ଚ କରିବା ପାଇଁ ଅଫିସରମାନଙ୍କୁ ପରିଦର୍ଶନ କରିବାକୁ ରିପୋର୍ଟ ଦେବାକୁ କୁହାଯାଇଛି। ରିପୋର୍ଟ ଆସିବା ପରେ କେଉଁ ହିତାଧିକାରୀ ଅଛନ୍ତି, କିଏ ନାହାନ୍ତି, ତା ମଧ୍ୟ ତଦାରଖ ପରେ ସେହି ରାସନ କାର୍ଡ କଟାଯିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସରକାରଙ୍କ ଘୋଷଣା, ଏଣିକି ହିତାଧିକାରୀଙ୍କୁ ମିଳିବ ରଙ୍ଗୀନ ration card. BDO, municipal commissioner ଏହି କାର୍ଡ ଇସ୍ୟୁ କରିବେ। ବ୍ଲକ ୟୁଏଲବି ଅଧିକାରୀ ହିତାଧିକାରୀମାନଙ୍କୁ ଏହି ନୂଆ ରାସନ କାର୍ଡ ବାଣ୍ଟିବେ। ତେବେ ପ୍ରାଥମିକ ଯାଞ୍ଚ ପରେ ଏଥିରେ ନୂଆ ସଦସ୍ୟ ସାମିଲ କରାଯାଇପାରିବ। କହି ରଖୁଛୁ ଯେ ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ କରିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ଇ କେୱାଇସି କରି ଯୋଗ୍ୟ ହିତାଧିକାରୀ ଚିହ୍ନଟ କରିବା ସହ ଅଯୋଗ୍ୟଙ୍କୁ ବାଦ୍ ଦିଆଯିବା ପ୍ରକ୍ରିୟା ଜାରି ରହିଛି। ତେବେ ଏହାରି ଭିତରେ ନୂଆ ରାସନ କାର୍ଡ ବଣ୍ଟନ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଖୁସି ଖବର ଆଣିଦେଇଛି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର ଟାଇମ୍।